हेलो फ्रेंड्स, नमस्कार, जय जगन्नाथ। मु रूपा मुसाद करी आपण मान प्रिय चैनल लुपसाड़िया चैनल आपण मैंने सब कमी अच्छा आशा करूँ आपण मैंने समस्ते भल खुशे थे समस्तर मन में पॉजिटिव माइंड थी कहीं पॉजिटिव माइंड रही आम मन भी भल रन भल रे देह भी भल रहा आमपाई निहती इम्पोर्टेन्ट से सब पॉजिटिव माइंड ही रखा आईना एबना सकाळ प्राय 8:30 हेतला तो 8:30 हेतला तो समस्त को मो तरफ माने रिसाडे जन तरफ गुड मॉर्निंग आउ सकाळ सकाळ मोरे टिके फ्रेश है कि किचन को आ जाईथली तो किचन रे जेहेतु मते ब्रेकफास्ट आउ लंच पई मते प्रिपरेशन करिया छी जेहेतु हस्बैंड भी टिफिन नेबे सेति पई ओली हस्बैंड आनिथले चिकन आनिथले तो चिकन टिके चिकन आ आलू रे टिके मसला देके कसिके ताको टिके ग्रेवी टाइप रो बनि दउछि जेहेतु सी कहिला आज मु राइस नेबी तो राइस टिके करथिली तो राइस सहित तो निहाती ग्रेवी टिके दरकार तो सेति पई ग्रेवी टिके मु अधिका ही रखि छी आउ एठे गोटे गोटे साइड रे रुटी बनाउछि जेहेतु मु ब्रेकफास्ट रे रुटी आ जाम सहित माने रुटी सहित जाम सहित आम ब्रेकफास्ट करिवो आ टिके सकाळु उठि गरम गरम चा टिके बनाउछि आ एठे देखनु मोर चिकन ग्रेवी रेडी हेइथिला तो गैस को ऑफ कर देले आ एठे हस्बैंड को पई टिफिन रेडी कर दउछि आ एठे टिफिन ने दि तीनटा पीस आ टिके बड़का देइथिली चिकन पीस काई केना जदि मिसिकी माने कलिक सहित जेते बड़ मिसिकी खाइबे ना तो शेयरिंग भी करि परिबे तो टिके बड़का ही मु देई थाई जहाँ भी किछि एंती स्पेशल आइटम टिके करले आउ ना एठे टिके मु ग्रेवी टिके अधिका दउछि काहेकि ना एठे माने जेते बेले ताकु पैक करिके रखि देले ना टिके ग्रेवीटा बसी जाय तो ग्रेवी टिके मु एठे अधिका ही देइछि तापरे आउ एठे मु राइस भी पैक कर देबी आउ गोटे टिफिन रे राइस टिके पैक कर देबी और जी मो चैनल को मैंने एबे वीडियो देखुचंती एबे जें सब्सक्राइब करना थी श्योर मते सपोर्ट करंतु आ मो चैनल को सब्सक्राइब कर दियंतु और वीडियोटा टिके भी जदि भल लागछे तो लाइक करबा को जम्मा रु भूलिबेनी आ फैमिली फ्रेंड्स मानन को मते शेयर करंतु से माने भी मो वीडियो जेंति देखिबा मते सपोर्ट करिवे मोर पूर्व ब्लॉग रे आपण माने देखिथिबे माने मो देह भी भल नथिला तो प्राय 2-3 दिन हेला मते ठंडा ज्वर खास सब दिथिला तो एबे मु टिके निज को माने कंट्रोल रे रखिया जको माने टिके केयर टिके निजर नेबा जको माने देहटा भी टिके कंट्रोल अछि माने ठंडा टिके कमी छि किंतु खासोटा कमीनी सेति पई मुली मु टिके काढ़ा करिके पिए आउ टिके गरम पानी पिए आ नून पानी मध्ये सकाळ मुना ब्रश करला बेले ब्रश कर सारा पर टिके नून पानी गार्गलिंग मध्ये करे तो मोर टिके खास बे टिके माने प्राय 30-40% कमी छि आउरी माने 70% प्राय मोर माने खासटा आउरी अछि किंतु एबे टिके मेडिसिन जो माने हस्बैंड आनिथिले गोटे कफ सिरप सेटा खाइला डो एबे टिके कमी छि देखंदो टिफिन भी रेडी कर देली तो हस्बैंड को टिफिन रेडी करी दे देली हस्बैंड ब्रेकफास्ट करके टिफिन धरिके ऑफिस चली गले आउ एठे मु ना टिके जाम लगे कि रोटी खाऊचे देखि पड़ते मो मुह माने केते माने मते ठंडा है कि ना मो मुह भी टिके फुली जाइतला तो देहटा बहुत बिगड़ी जाइतला मोर पूर्व ब्लॉग रे देखिथिबे किंतु एबे टिके टिके मते भल लागुचे तो काम भी टिके करि पारुचे। हाय फ्रेंड्स, नमस्कार, जय जगन्नाथ। मु सब स्वागत कर छी आपन मन को प्रिय चैनल लुसाड चैनल ले जेते बे 12टा हेइनी आउरी तो आपन मन समस्त को गुड मॉर्निंग।
ପୁଣି ଥରେ ଆଉ ଥରେ ଗୁଡ୍ ମର୍ଣ୍ଣିଂ କହିଦଉଛି। ଆଉ ଏବେ ମୁଁ ସକାଳୁ ମୋ ରୋଷେଇବାସ ମୋର ସରିଗଲାଣି ପ୍ରାୟ, ଖାଲି ରୁଟି ଅଟା ଚକୁଡ଼ିକି ରଖିଦେଇଛି, ଖାଲି ରୁଟି ଟିକେ କରିବି। ଆଉ ଏବେ ନା ଆପଣମାନେ ମୋର ପୂର୍ବ ବ୍ଲଗ୍‌ରେ ଦେଖିଥିବେ ଯେ ମୋତେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଯେହେତୁ ମୋତେ ପୁରା ନା ଟନ୍ସିଲ୍ ମୋର ଜୋର ପୁରା ଧରିଦେଇଥିଲା, ମାନେ ଜୋର ପେନ୍ ହଉଥିଲା, ମାନେ ପାଣି ବି ଟୋକି ହଉନଥିଲା, ଏତେ ଜୋର ପେନ୍ ହଉଥିଲା। ଆଉ ବହୁତ କଷ୍ଟରେ କମିଲା, 2 ଦିନ ଭିତରେ ମୋର ଟିକେ କମିଛି, ତଣ୍ଟି କମିଛି, କିନ୍ତୁ ଏବେ ତଣ୍ଟି ଗୋଟାକ ଯେତେବେଳେ କମିଗଲା ନା ମୋତେ ମାନେ ଜ୍ୱରଟା ରହୁଥିଲା, ଜ୍ୱରଟା ବି ଟିକେ ପ୍ରାୟ କମିଯାଇଛି, କିନ୍ତୁ ଏବେ ନା ମୋତେ ଖାସକୁ ଧରିଦେଇଛି, ଯେଉଁଟାକି କଫଟା ମାନେ ଆସ୍ତେ ଆସ୍ତେ ବାହାରୁଛି ସେ କଫଟା। ଆଉ ଯେହେତୁ ମୋର ଥଣ୍ଡା କମିବା ପାଇଁ ମୁଁ ବେଶୀ କିଛି ବି ମେଡିସିନ ଏତେ ଖାଏନି, ସେଥିପାଇଁ ମୁଁ ନା ଆଜି ସକାଳୁ କ'ଣ କରିଥିଲି, ଟିକେ ଗରମ ପାଣିର ଟିକେ ମାନେ ବାମ୍ଫ ନେଇଯାଇଥିଲି, ମାନେ ଗରମ ପାଣି ଯେଉଁ ଦେଖଉଛନ୍ତି ନା ଗୋଟେ ଲିକୁଇଡ ପକେଇକି ଯୋଉଟା କି ଥଣ୍ଡା କମେ, ସେ ଲିକୁଇଡଟା ପକେଇକି ପାଣିରେ ମୁଁ ଏମିତି ବାମ୍ଫ ନେଇଯାଇଥିଲି, ତ ମୋତେ ଟିକେ ରିଲାକ୍ସ ଲାଗିଲା, ସେଥିପାଇଁ ଏବେ ଟିକେ ବ୍ଲଗ୍ ବନେଇ ଦଉଛି। ଆଉ ଏବେ ନା ଖାସ ମଧ୍ୟ ଧରିଦେଇଛି, ତ ମୁଁ ସେଥିପାଇଁ ଖାସ ପାଇଁ ଗୋଟେ ମୁଁ କାଢ଼ା ପ୍ରସ୍ତୁତ କରିଛି, ଆଉ ସେ କାଢ଼ା ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ବନେଇଛି କାଢ଼ାରେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଯୋଉ କାଢ଼ାଟା ବନେଇଛି ନା, ଏଇ କାଢ଼ା ବେଶୀ କିଛି ନାହିଁ, ଖାଲି ମୁଁ ବନେଇ ଏଥିରେ ଜିଞ୍ଜର ପକେଇଛି, ବ୍ଲାକ୍ ପେପର ପକେଇଛି, ବ୍ଲାକ୍ ପେପର ଯଦି ଆପଣ ଗୋଟା ଅଛି ତାକୁ ଛେଚିକି ପକେଇବେ, 6 ରୁ 7ଟା ମାନେ କୋଳକୁ ତାକୁ ଟିକେ ଛେଚି ଦେବେ, ତାକୁ ପକେଇଦେବେ, ନହେଲେ ଗୁଣ୍ଡ ଥିଲେ ଗୋଟେ 1/4 ଟିସ୍ପୁନ୍ ପକେଇବେ, ଆଉ 2ଟା ତେଜପତ୍ରକୁ ଟିକେ ଛିଡ଼େଇକି ତାରେ ପକେଇଦେବେ, ଆଉ 2ଟା ଡାଲଚିନି ଏଡ଼ିକି, ଡାଲଚିନିକୁ ତାକୁ ଟିକେ ଛେଚିକି ପକେଇଦେବେ, ବେଶୀ କିଛି ପକେଇନି, ଏତିକି ହିଁ ପକେଇଛି ଇନଗ୍ରେଡ଼ିଏଣ୍ଟ। ଆଉ ଏଇଟାରେ ମୋର କାଢ଼ା ବନେଇଛି, ଦେଖନ୍ତୁ ଚାହିଁଲେ ଆପଣ ତୁଳସୀ ପତ୍ର ବି ଆରେ ପକେଇ ପାରିବେ, ଦେଖନ୍ତୁ। ଆଉ ଏଇ କାଢ଼ା ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ପୂର୍ବରୁ, ମୋତେ ଯେତେବେଳେ ବି ଥଣ୍ଡା ହୁଏ ମୁଁ ଏଇ କାଢ଼ା ପ୍ରସ୍ତୁତ କରେ, ଆଉ ମୋତେ ମାନେ ଯେତେ ଥଣ୍ଡା ହେଇଥିଲେ ବି କାଢ଼ାଟା ମୁଁ ଦିନକୁ 2 ଥର ପିଇଦିଏ, ଯାହାକି ମୋର ଯେତେ ଶୀଘ୍ର କମିଯାଏ ଆଉ ଖାସଟା ତୁରନ୍ତ କମିଯାଏ, ତେଣୁ ଆପଣମାନେ ଏମିତି କାଢ଼ା କରି ପିଅନ୍ତୁ। ଆକୁ ମୁଁ ଏବେ କାଢ଼ା ବନେଇବି, ଆପଣ ଆକୁ ଚାହିଁଲେ ଟିକେ ହାଲକା ଗରମ କରି ପିଇପାରିବେ, ନହେଲେ ଥଣ୍ଡା କରି ବି ପିଇପାରିବେ, ନିଜ 2ଟା ଯାକ ଦେହ ପାଇଁ ଭଲ, କିଛି ଅସୁବିଧା ନାହିଁ, ଯାହା ଦେହ ଗରମ ଟିକେ ତାକୁ ଥଣ୍ଡା କରିକି ପିଅନ୍ତୁ, ବହୁତ ଭଲ କାମ କରେ। ମୁଁ ୟାକୁ ନା ଟିକେ ହାଲକା ହାଲକା ଗରମ କରିକି ପିଇବି, ଏବେ ଜୋର ତାତୁଛି, ୟାକୁ ଟିକେ ଛାଣିଦେବି, ଟିକେ ହାଲକା ଥଣ୍ଡା ହେଇସାରିଲା ପରେ ଏଥିରେ ହନି ପକେଇକିରି 1/2 ଟିସ୍ପୁନ୍ ହନି ପକେଇକି ମୁଁ ୟାକୁ ପିଇବି। ଆଉ ମୁଁ ଆଜି ସକାଳୁ ତ ଆପଣମାନେ ଦେଖିଥିବେ କ'ଣ ବନେଇଛି, ଏଠି ଭାତ ମୁଁ ହଜବେଣ୍ଡଙ୍କ ପାଇଁ ବନେଇଥିଲି, ଅଳ୍ପ ଟିକେ ଭାତ ଅଛି, ରୁଟି ବି ଗୋଟେ ଅଛି, ଆଉ ଅଟା ବି ଅଛି ଏଠି ଚକୁଡ଼ିକି ରଖିଛି, ଦେଖନ୍ତୁ ରୁଟି ବନେଇବି, ଆଉ କିଛି ଆଉ ମୋର ବେଶୀ କିଛି ବନାନି ନାହିଁ, ଖାଲି ରୁଟି ଟିକେ ବନେଇବି, ଆଉ ଗୋଟେ ଚିକେନ୍ ତରକାରୀ ତ ଆପଣମାନେ ଦେଖୁଛନ୍ତି ଅଛି, ଚିକେନ୍ ଆକୁ ଟିକେ ଗରମ କରିକି ଖାଇବି, ଆଉ ବେଶୀ କିଛି ମୁଁ ଆଉ ବନେଇବିନି, ଏତିକି ହିଁ ବନେଇବି। ଚାଲନ୍ତୁ କାଢ଼ାଟା ତାକୁ ଛାଣିକି ମୁଁ ପିଇବି, କାଢ଼ା ବି ମୁଁ ବନେଇଛି, ଦିନକୁ 2 ଥର ଆପଣ ଚାହିଁଲେ 3 ଥର ବି ପିଇପାରିବେ, କିନ୍ତୁ ମୁଁ 2 ଥର ପିଇବି, ଯେହେତୁ ମୁଁ ଟିକେ ଚା ବି ପିଏ ତ ଆଉ ମୋତେ ଆଉ ସମୟ ନାହିଁ, ତ 2 ଥର ପିଇବା ମାନେ 2 ଥର ଅଧିକ ପିଇବା ପାଇଁ ମୁଁ ସେଥିପାଇଁ 2 ଥର ହିଁ ପିଇବି। ଆପଣ ଚାହିଁଲେ ଆକୁ 3 ଥର ମର୍ଣ୍ଣିଂରେ 1 ଥର ବି କରିକି ପିଇପାରିବେ, ମୋର ବି ସକାଳୁ ମୋତେ ଆଉ ସମୟ ନଥିଲା କରିବା ପାଇଁ, ମୁଁ ସେଥିପାଇଁ କରିପାରିନଥିଲି। ଦେଖନ୍ତୁ ମୋର ଏଇଟା ହେଇଗଲାଣି କାଢ଼ାଟା ମୋର, ତେଜପତ୍ର ଆଉ ଜିଞ୍ଜର 3 ଇଞ୍ଚକୁ ତାକୁ ଛେଚିକି ପକେଇବେ, ଗ୍ରେଟ କରିକି, ଆଉ ଟିକେ ବ୍ଲାକ୍ ପେପର ଗୁଣ୍ଡ, ଆଉ ଟିକେ ଡାଲଚିନି, ତାକୁ ନା ମୁଁ ଅଧା ପୁରା ମାନେ ଏବେ ଅଧା ହେଇଗଲାଣି ପ୍ରାୟ ପାଣିଟା, ତାକୁ ପୁରା 15-20 ମିନିଟ୍ ତାକୁ ବଏଲ ହେବାକୁ ଛାଡ଼ିବେ, ଯେଉଁଟାକି ଯେତିକି ଇନଗ୍ରେଡ଼ିଏଣ୍ଟ ପକେଇଛି ସେ ପାଣିରେ ପୁରା ହବ। ଏବେ ହେଇଗଲାଣି, ମୁଁ ଆକୁ ବନ୍ଦ କରିଦେବି, ତାପରେ ଆକୁ ଛାଣିଦେବି,
ଏତିକି ପିଇବି ଦେଖନ୍ତୁ, ଆଉ ଏତିକି ରଖି ଦେଇଥିବି, ଆଉ ଥରେ ପରେ ପିଇବି। ଏଥିରେ ମୁଁ ହନି ପକେଇବି, ଚଳନ୍ତୁ ଏବେ ଗରମ ଅଛି, ଏବେ ବିଲକୁଲ ହନି ପକେଇବେନି, ଯେତେବେଳେ ମିଡିୟମ ଥଣ୍ଡା ହବ ତାପରେ ପକେଇବେ ହନି। ହେଲା, ମୁଁ ଆକ୍ଚୁଆଲି ପତଞ୍ଜଳିର ହନି ବ୍ୟବହାର କରେ, ନହେଲେ ଡାବର୍ର ହନି ବ୍ୟବହାର କରେ। ମୋର ପତଞ୍ଜଳିର ସରିଯାଇଥିଲା ତ ଏଠି ଡାବର୍ ଅଛି, ଚାଲନ୍ତୁ ପିଇବା। ମୋତେ ଥଣ୍ଡା ହେଲେ ପିଇବି, ଟିକେ ଥଣ୍ଡା ହେଇସାରିଲା ଯାଇ ୱେଟ୍ କରିବା। ଏଠି ଆମ ସୋନୁ ସୋନିଙ୍କ ପାଇଁ ପିଜୁଳି ଆଉ ଆପେଲ, କିଏ ଖାଇବ ଲୋ କୁଟ୍ରି? ଏ କୁଟ୍ରି, କୁଟ୍ରି କୁଆଡ଼େ ହେଲା? କୁଟ୍ରି ଅଛୁ? ଅଛୁ ନା ନାଉ? ଆ ଖାଇବୁ, ଆଲ ଧନ ଆ ଏଡିଆ ଏଡିକିଆ ଖାଇବ ଦେଲେଣି ଆ ଶୁନୁ ଆ ଖାଇବୁ ଶୁନୁ ଶୁନି ଆ ଖାଇବ ଶୁନି ଶୁନି ଶୁନୁ ଆ ଖାଇବ ଏ ଖା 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 ଆଲ ଧନ ଖା ଖା ଖାଲ ମ ଧନ ଖା ଖା ଜଷ୍ଟ ଟିକେ ଗରମ ଗରମ ପିଉଛି, ବେଶୀ ଗରମ ନୁହଁ, ହାଲକା ଗରମ ଗରମ। ଆଉ ଏ କାଢ଼ା ଯେତେବେଳେ ପିଇବେ ନା, ଏହାର ଅଧଘଣ୍ଟା ପୂର୍ବରୁ କିଛି ଖାଇନଥିବେ ଯେମିତି, ଆଉ ଅଧଘଣ୍ଟା ପରେ ଯାଇ କିଛି ଖାଇବେନି, ତାହେଲେ ବହୁତ ଭଲସେ କାମ କରିବ କାଢ଼ାଟା। ଦେଖିପାରୁଥିବେ ପୁରା ଖାଲି, ପୁରା କାଢ଼ାଟା ପୁରା ମସ୍ତ ଲାଗିଲା କାଢ଼ାଟା। ଏମିତି ବନେଇକି ସିଓର ପିଅନ୍ତୁ, ମତେ ପୁରା ବହୁତ ବଢିଆ ଲାଗିଲା କାଢ଼ାଟା। ଆଉ ଆପଣ ଚାହିଁଲେ ଯଦି ସୁଗର ନ ପକେଇଲେ ଚଳିବ, ବିନା ସୁଗର, ମୁଁ ତ ସୁଗର ପକେଇନି, ମୁଁ ଆରେ ହନି ପକେଇଥିଲି। ଆପଣ ଚାହିଁଲେ ଯଦି ମିଠା ଯଦି ପିଇବାକୁ ଚାହୁଁଛନ୍ତି, ତାହେଲେ ଆରେ ଗୁଡ଼ ପକେଇ ପାରିବେ, ଆଉ ଯିଏ ସୁଗର ଖାଉଛି ସୁଗର ପକେଇ ପାରିବେ। ମୁଁ ତ ଚିନି ବହୁତ ଦିନ ହେଲା ଛାଡ଼ି ସାରିଲିଣି, କାହିଁକି ମୁଁ ଜାଣିଲି ଯେତେବେଳେ ଚିନିଟା ଆମ ଦେହ ପାଇଁ ଖରାପ, ଆଉ ଚିନିରେ ବହୁତ ତାହିଁରେ ମାନେ ୱେଟ ଟାକୁ ବଢ଼ାଏ, ତ ସେଥିପାଇଁ ମୁଁ ସୁଗର ବହୁତ ଦିନ ହେଲା ଛାଡ଼ି ସାରିଲି। ଏଇଟା ପିଇଲେ କ'ଣ ହେଉଛି, ଯେତିକି ଆପଣ ଆପଣ ମାନଙ୍କର ଯେତିକି କଫ ଥିବ ନା ଛାତିରେ, କଫ ସବୁ ମାନେ ଏକ ତ ପାଟି ଆଡ଼େ ବାହାରକୁ ଆସିବ, ନହେଲେ ଷ୍ଟୁଲ ଦ୍ୱାରା ସେ କଫ ଚାଲିଯିବ, ସେଥିପାଇଁ କାଢ଼ା ସିଓର ପିଅନ୍ତୁ। ଖାସ ହେଲେ କିମ୍ବା ଥଣ୍ଡା ହେଲେ, ଯେକୌଣସି ଥଣ୍ଡା ପାଇଁ
କାଢ଼ାଟା ପିଅନ୍ତୁ। କାଢ଼ାଟାକୁ ସବୁବେଳେ କେବେ ବି ଗରମ ଗରମ ପିଇବେନି, ପୁରା ଗରମ କେବେ ବି କାଢ଼ା ପିଇବେନି, ଜଷ୍ଟ ନଖ ଉଷୁମ କାଢ଼ା କରିକି ପିଇବେ। ଆଉ ଯାହାର ତଣ୍ଟି ପେନ୍ ହେଉଥିବ ଜଷ୍ଟ ଟିକେ ହାଲକା ଗରମ ପିଇବେ, ମାନେ ତଣ୍ଟି ପାଇଁ ତଣ୍ଟିଟା ଭଲ ଲାଗିବ, କିନ୍ତୁ ପୁରା ହଟ୍ ଯେମିତି ଯିବ ଯେମିତି ଆପଣଙ୍କର ଫୁଟା ହେଲା ପରେ କେବେ ବି ଗରମ ଗରମ ଜିନିଷ ପିଇବେନି। କାଢ଼ା ମନେ ରଖିଥିବେ, କାଢ଼ା ଏମିତିରେ କାଢ଼ା ଗରମ ଥାଏ, ଆପଣ ତାକୁ ତା ଉପରେ ଗରମ ଯଦି ପିଇବେ ଦେହ ବଡି ଅଲଗା କିଛି ରିଆକ୍ସନ ହବ, ସେଥିପାଇଁ କାଢ଼ାକୁ କେବେ ବି ପୁରା ଗରମ ଗରମ କେବେ ପିଇବେନି, ମନେ ରଖିଥିବେ। ଆଉ କାଢ଼ାର ଯଦି ମୋର ଆର ରେସିପି ଚାହୁଁଛନ୍ତି, ମୋର ପ୍ଲେ ଲିଷ୍ଟରେ ମୁଁ ଅପଲୋଡ଼ କରିଛି ଡେଲିସିୟସ୍ ରେସିପିରେ, ଯାଇକି ଚେକ୍ କରିଦିଅନ୍ତୁ। ବହୁତ ଅଳ୍ପ ସମୟ ଲାଗେ, କିଛି ରେସିପିରେ ଝଞ୍ଝଟ ନାହିଁ, ଥରେ ବସେଇଦେଲ ତାକୁ ଛାଡ଼ିଦେବେ 15-20 ମିନିଟ୍ ଫୁଟିବାକୁ। ଯେତିକି ପାଣି ଆପଣ ଯଦି ଗୋଟେ ଗ୍ଲାସ୍ ପକାଇଛନ୍ତି ତାକୁ ହାଫ୍ କରିବାକୁ ଦେବେ, ଆଉ ହାଫ୍ ତାକୁ ରଖିବେ, ସେ ହାଫ୍ ଫୁଟିଲା ଯାଇ ତାକୁ ଫୁଟାଉଦେବେ, କାହିଁକି ଯେତିକି ଇନଗ୍ରିଡିଏଣ୍ଟସ୍ ଆପଣ ପକାଇଛନ୍ତି ନା ସେ ପାଣି ପାଣିକୁ ପୁରା ଅବଜର୍ଭ କରିବା ଦରକାର, ପାଣିରେ ସେ ଇନଗ୍ରିଡିଏଣ୍ଟସ୍ ଆସିବାଟା ଦରକାର, ଯେଉଁଟାକି ଆପଣଙ୍କର ଦେହ ପାଇଁ ସେଇଟା ହିତକର ହବ, ସେ ପାଣିଟା ଯେତେବେଳେ ପିଇବେ, ଆଉ ଯାହାଦ୍ୱାରା ସେଇଟା କାଢ଼ାରେ ପରିଣତ ହବ। ସେ ଯେତିକି ଆପଣ ଇନଗ୍ରିଡିଏଣ୍ଟସ୍ ପକାଇଛନ୍ତି ନା ସେ ପାଣିରେ ଯେତେବେଳେ ମାନେ ପାଣିରେ ଯେତେବେଳେ ରହିଯିବ ତାକୁ କାଢ଼ା କହିବେ, ଯେଉଁଟାକି ମେଡିସିନ ଭାବେ ସେଇଟା ବ୍ୟବହୃତ ହବ। ପୂର୍ବରୁ ଯେତେବେଳେ ବି ମୋତେ ପୂର୍ବରୁ ଥଣ୍ଡା ଖାସ ଯାହା ବି ହେଲେ, ମୋତେ ଯେତେବେଳେ ବି ଥଣ୍ଡା ଖାସ ଯାହା ବି ହବ ମୁଁ ସବୁବେଳେ ଏଇ କାଢ଼ା ହିଁ କରେ, ଆଉ ପାଣି ଗରମ ପାଣି ବାମ୍ଫ ନେଇଯାଏ, ଯେଉଁଟାକି ମୋର ବହୁତ ଏଇ ଦୁଇଟା ମେଡିସିନ ଭାବେ କାମ କରେ। ମେଡିସିନ ମୁଁ ବହୁତ କମ୍ ଖାଏ, ସେତିକି ଅଧିକା ହେଲେ ଯାଇକି ମୁଁ ମେଡିସିନ ଖାଏ। ଏବେ ମୁଁ ଖାଲି ମୋର ଜ୍ୱର ଯେହେତୁ ଥିଲା, କାଲି ଟିକେ ଜ୍ୱର ଥିଲା ତ କାଲି ରାତିରେ ଗୋଟେ ଟାବଲେଟ୍ ଖାଇଥିଲି, ଏବେ ଯଦି ଆଉ ଜ୍ୱର ଆସିବ ତାହେଲେ ଯାଇକି ଗୋଟେ ଟାବଲେଟ୍ ଖାଇବି, ନହେଲେ ମୁଁ ଆଉ କିଛି ଖାଇବିନି, ଅଧିକା ହେଲେ ମୁଁ କିଛି ଖାଏ। ଆଉ ଚାଲନ୍ତୁ ମୁଁ ଲଞ୍ଚ ଆୱାରରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିଲେ ନା ନାହିଁ, କରିନାହାନ୍ତି ନା ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଆପଣମାନଙ୍କ ସାନ କିମ୍ବା ବଡ଼ ଭଉଣୀ ଭାବିକି ମୋତେ ସପୋର୍ଟ କରନ୍ତୁ, ନିଜର ଭାବିକି ସପୋର୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଗୋଟେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ବି ପଇସା ପଡ଼ିବନି, ସେଥିରେ ଖାଲି ଥରଟେ ଖାଲି ସବସ୍କ୍ରାଇବ୍ କରିବାଟା ଦରକାର, ଯେଉଁ ରେଡ୍ ବଟନ୍ କୁ କ୍ଲିକ୍ କରିବାଟା ଦରକାର, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଅଛି ମାନେ ଅଲ୍ ନୋଟିଫିକେସନ୍, ତାକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଯାଇ ମୁଁ କାଢ଼ାଟା ପିଇଥିଲି ନା, ଏବେ ଯାଇ ତାର ମାନେ ପୁରା କାଢ଼ାଟା ଟିକେ ମାନେ କଡ଼ା ହେଇଥିଲା ତ ସେ ପୁରା ହାକୁଡ଼ି ଆସୁଛି, ଏବେ ଯାଇ ସେ ଅଟୋମେଟିକ୍ ବନ୍ଦ ହେଇଯିବ, କିଛି ଟେନସନ୍ ନେବାର ନାହିଁ। ତଣ୍ଟି ଜୋର ପେନ୍ ହଉଥିଲା, ଟିକେ ରିଲାକ୍ସ ଲାଗିଲା, ମାନେ ଛାତି ପୁରା କଫ ପୁରା ରୁନ୍ଧି ରୁନ୍ଧି ଲାଗୁଥିଲା, ଟିକେ ଭଲ ଲାଗିଲା କାଢ଼ାଟା ପିଇଲାଠୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ, ନହେଲେ ଆପଣମାନଙ୍କୁ ହିଁ ମୋ ପାଇଁ ମାନେ ଭଗବାନ କହିଲେ, ଯିଏ ବି ମୋ ଭିଡ଼ିଓ ଦେଖୁଛି ସିଏ ମୋ ପାଇଁ ଭଗବାନ, ତ ସେଥିପାଇଁ ଆପଣମାନଙ୍କୁ ହିଁ ମୁଁ ରିକ୍ୱେଷ୍ଟ କରି କହୁଛି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସହଯୋଗ ବିନା ମୁଁ କିଛି ନୁହଁ, କିଛି ବି ନୁହଁ। ଏବେ ଯେତିକି ବି ମୋର ସବସ୍କ୍ରାଇବର୍ ହେଇଛି ଆପଣମାନଙ୍କର ସହଯୋଗରେ ହିଁ ହେଇଛି, ସେଥିପାଇଁ ଆପଣମାନେ ଯଦି ମୋତେ ଟିକିଏ ଆଉ ଟିକିଏ ଯଦି ସହଯୋଗ କରିବେ ଆଉ ମୋ ଚ୍ୟାନେଲଟା ଟିକିଏ ଗ୍ରୋଥ୍ କରିବ, ଆଉ ଏମିତି ମାନେ ନୂଆ ନୂଆ ଭିଡ଼ିଓ ଆହୁରି ଏମିତି ଡେଲି ବ୍ଲଗ୍ ମୁଁ ଅପଲୋଡ଼ କରିପାରିବି, ମାନେ କହୁନାହାନ୍ତି ଗୋଟେ ମୋଟିଭେଟ୍ ହବ, ମାନେ ଜଣେ ଯଦି ଜଣଙ୍କର ଟିକେ ଟିକେ ମାନେ ଇମ୍ପ୍ରୁଭ୍ ହେଲେ ମଧ୍ୟ ଏତେ ଯେତେ ବି ପରିଶ୍ରମ କରୁଛି ମୁଁ ସବୁ ଭୁଲିଯିବି, ଯେଉଁଟାକି ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ନୂଆ ନୂଆ ଭିଡ଼ିଓ ସବୁ ରେସିପିରେ ସବୁ ଆଣିବି ଆଉ ଆପଣମାନଙ୍କ ପାଇଁ ହିଁ ଆଣିବି, ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ମୋତେ ସପୋର୍ଟ କରିବେ। ମୁଁ ଏଇଟା ସବୁଥିରେ କହୁଛି, ସବୁ ମାନେ ମୋର ସବୁ ବ୍ଲଗ୍ରେ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକି ନା
ମୋର ପ୍ରାୟ ଏବେ ବର୍ଷେ ଉପରେ ଚ୍ୟାନେଲ ହେଇଗଲାଣି, କିନ୍ତୁ ମୋର ବିଲ ମାନେ ଏବେ ଯାଏ ମୋର 1000 ସବସ୍କ୍ରାଇବର ହେଇନାହାନ୍ତି। ସେଥିପାଇଁ ପ୍ଲିଜ ଆପଣମାନଙ୍କୁ, କାହିଁକି ମୁଁ ଭାବୁଛି ମୋର ଭିଡ଼ିଓ ଦେଖୁଛନ୍ତି, ଭିୟୁଜ୍ ହେଉଛି କିନ୍ତୁ ଦେଖୁଛନ୍ତି କିନ୍ତୁ ମୋର ସବସ୍କ୍ରାଇବ କରୁନାହାନ୍ତି। ଯଦି ଆପଣମାନେ କିଏ ସବସ୍କ୍ରାଇବ କରୁନାହାନ୍ତି ଏବେ ଯଦି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ ସବସ୍କ୍ରାଇବରେ କିଛି ବି ପଇସା ପଡ଼େନି, ସେଥିପାଇଁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ମୋତେ ଏତେ କଷ୍ଟ ହେଲେ ବି ମୁଁ ମୋର ଭିଡ଼ିଓ ମୁଁ ଆଣୁଛି, ମୋର ବ୍ଲଗ୍ ଯାହା ବି ମୋତେ ମୋତେ ଯାହା ବି ଏଇ ଯେଉଁ ମୁଁ ବ୍ଲଗ୍ ଆଣୁଛି ରେଗୁଲାର, କାହିଁକି ନା ଆପଣମାନଙ୍କ ପାଇଁ ହିଁ ଆଣୁଛି। ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯିଏ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଯାଇକି ରୁପ୍ସା ଓଡ଼ିଆ ଚ୍ୟାନେଲ୍ରେ ଫଲୋ କରିଦିଅନ୍ତୁ, ଆଉ ଇନଷ୍ଟାଗ୍ରାମ୍ରେ ବି ରୁପ୍ସା ଓଡ଼ିଆ ଚ୍ୟାନେଲ୍ରେ ଫଲୋ କରିଦିଅନ୍ତୁ, ଟ୍ୱିଟର୍ରେ ରୁପ୍ସା ବଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ମାନେ ଏବେ ପାଇଁ ରହୁଛି, କିନ୍ତୁ ମୁଁ ମୋର ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, ମୋର ଏ ବ୍ଲଗ୍ କଣ୍ଟିନ୍ୟୁ ଅଛି ଆଗକୁ, ସେଥିପାଇଁ ସ୍କିପ୍ ନ କରିକି ଲାଇଭ୍ ହିଁ ଦେଖନ୍ତୁ। ଆଉ ଏବେ ପାଇଁ ରହୁଛି, ଆଉ ଟିକେ ପରେ ମୁଁ ଲଞ୍ଚ କରିବି, ସେତେବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି, ରହୁଛି। ନେକ୍ସଟ ମୁଁ ଆସିଯାଇଥିଲି କିଚେନ୍କୁ, ଯେହେତୁ ସକାଳେ ଯେଉଁ ରୁଟି କରିଥିଲେ ନା ଟିକେ ବଳକା କରିଦେଇଥିଲି, ଆଉ ଯେହେତୁ ସକାଳେ ମୁଁ ଯେଉଁ ରାଇସ୍ ବି କରିଥିଲି, ରାଇସ୍ରୁ ଟିକେ ହବ ବଳି ଯାଇଥିଲା, ତ ଆଉ ମୋତେ ରାଇସ୍ କରିବାକୁ ଇଚ୍ଛା ନଥିଲା। ଯେହେତୁ ମୋତେ ଥଣ୍ଡା ହେଇଛି ତ ରାଇସ୍ ବି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଅଳ୍ପ ଟିକେ ରାଇସ୍ ମୋର ମାନେ ଯେତେ ହଜବେଣ୍ଡଙ୍କ ପାଇଁ କରିଥିଲି, ତ ତାହିଁରୁ ଟିକେ ବଳକା ହେଇଯାଇଥିଲା, ତ ମୁଁ ଭାବିଲି ସେତିକି ଖାଇଦେବି ମୁଁ। ଆଉ ଏଠି ରୁଟି ଅଟା ମୁଁ ଟିକେ ଅଧିକା ଚକଟି ଦେଇଥିଲି, ତ ଏଠି ରୁଟି ବି ଅଟା ବି ଟିକେ ଥିଲା ମାନେ ଫ୍ରିଜ୍ରେ ରଖିଦେଇଥିଲି, ତ ତାକୁ ମୁଁ କାଢ଼ିକି ଏଠି ରୁଟି ବନେଇ ଦେଉଛି, ତ ଅଳ୍ପ ଟିକେ ରାଇସ୍ ଅଛି ଆଉ ଗୋଟେ ରୁଟି ଦୁଇଟା ଖଣ୍ଡେ ବନେଇ ଦେଉଛି, ତ ମୋର ଏଇଟା ହେଇଯିବ ଲଞ୍ଚ ପାଇଁ। ତ ଏଠି ଚିକେନ୍ ତରକାରୀ ଆଉ ଅଳ୍ପ ଯେଉଁ ଯେଉଁ ଟିକେ ଭାତ ଅଛି, ସେ ଭାତକୁ ବି ଟିକେ ଗରମ କରିଦେବି, ସେ ଭାତ ଆଉ ଏଠି ରୁଟି ଦୁଇପଟ କରିଦେଇଛି, ତ ସେତିକି ମୋର ଏଠି ଲଞ୍ଚ। ଯେହେତୁ ଥଣ୍ଡା ହେଇଛି ତ ଥଣ୍ଡା ଆପଣମାନେ ବି ବୁଝିପାରୁଥିବେ, ଯାହାକୁ ଥଣ୍ଡା ହେଇଛି ନା ମାନେ ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏନି, ଆଉ ଟିକେ ଯାହା ବି ଖାଇବ ନା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗେ, ତ ଏପଟେ ମୁଁ ନା ଚିକେନ୍ ତରକାରୀକୁ ଟିକେ ଗରମ କରିଦେଉଛି ସେ ଭିତରେ, ତ ରୁଟି ବି ଏଠି ଗରମ ଗରମ ବନେଇଲି ଆଉ ଭାତଟାକୁ ବି ଟିକେ ଗରମ କରିଦେଇଥିଲି, ତ ଟିକେ ଗରମ ଗରମ ଖାଇବାକୁ ଟିକେ ଭଲ ଲାଗେ ବୋଲି ସବୁତକ ଟିକେ ଗରମ ଗରମ କରିଦେଲି। ରୁଟି ଏଠି ଦେଖନ୍ତୁ ମୋର ଫୁଲକା ଫୁଲକା ରୁଟି ବି ରେଡ଼ି ହେଇଗଲା, ତ ରୁଟି ଚିକେନ୍ ତରକାରୀ ଆଉ ଭାତ ଯେଉଁ ବଳକା ଟିକେ ଅଛି ସେତିକି ମୋର ଏଠି ଲଞ୍ଚ ଏଠି। ଆଉ ଯିଏ ଯାହାକୁ ଥଣ୍ଡା ହେଇଛି ନା ଆପଣମାନେ ବୁଝିପାରୁଥିବେ, ମାନେ କିଛି ବି ଖାଇବାକୁ ଭଲ ଲାଗେନି, ଆଉ ଯାହା ବି ଖାଇବ ନା ଟିକେ ସ୍ପାଇସି ଯେମିତି ଥିବ ଆଉ ଟିକେ ଗରମ ଚଟପଟା ଥିବ ବୋଲେ ସେ ପାଟିକୁ ବି ଟେଷ୍ଟ ଲାଗିବ, ଆଉ ମାନେ ଖାଇବାକୁ ବି ଇଚ୍ଛା ଲାଗିବ, କିନ୍ତୁ ସେଇଟା ଦେହ ପାଇଁ ବହୁତ ଖରାପ, କିନ୍ତୁ ସେତେବେଳେ ମାନେ ସେତେବେଳେ ନା ସେଇଟା ହିଁ ଖାଇବାକୁ ଇଚ୍ଛା ଲାଗିବ। ମୋତେ ମୋର ଅବସ୍ଥା ସେଇ ଟାଇପ୍ର ହେଇଯାଇଥିଲା, ଯେଉଁଟା ବି ଖାଇବ ପୁରା ଗରମ ଗରମ ଖାଇବାକୁ ଇଚ୍ଛା ଥିଲା, ଆଉ ଟିକେ ସ୍ପାଇସି ଟିକେ ଥିବ ଯେଉଁଟାକି ପାଟିକି ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ ମୁଁ ମୋ ପାଇଁ ରୁଟି ଆଉ ରାଇସ୍ ଟିକେ ଯେଉଁ ବଳକା ଥିଲା ତାକୁ ନେଇଯାଇଥିଲି, ଆଉ ଏଠି ଚିକେନ୍ ତରକାରୀ ମୁଁ ମୋ ପାଇଁ ମୁଁ ସର୍ଭ କରିଦେଲି, ଆସିଗଲି ମୁଁ ଖାଇବା ପାଇଁ। ଦେଖନ୍ତୁ ଚିକେନ୍ ଗ୍ରେଭିଟା କେତେ ଲଞ୍ଚ ସମୟ ହେଲାଣି, ଦେଖାଯାଉଛି କ'ଣ ସବୁ ଲଞ୍ଚ ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଦେଖିବା, ଏଠି ମୋର ଭାତ ଆଉ ଏଇଠି ରୁଟି, ଗୋଟେ ଗରମ ରୁଟି ଆଉ ଟିକେ ପିଆଜ ଆଉ ମୋର ଗୋଟେ ଚିକେନ୍ ତରକାରୀ। ଚାଲନ୍ତୁ ଖାଇବା, ଚାଲନ୍ତୁ ମୁଁ ଖାଇସାରିକି ଆପଣଙ୍କ ସହିତ।
नेक्स्ट मुझे टिके सोई पड़ी जेहेतु जो खास जो कफ सिरपटा खाई ना तो सेटा खाइला मानने ना पूरा निद लग जा तो से रेस्ट नहीं जाती मुझे भी मत भल लगन तापर रेस्ट नहीं कि उठला बेलू प्राय साढ़े चारटा पाँचटा प्राय जाता तो टे घर पर ओलाओ करी गचरे टे पा देदेली धूप धूप सब देक आसिक गरम गरम चा बनई तो देखो मोर चा टे मुझे अधिका ही धरिकी पीऊँ कहीं मत गरम गरम चाटा ही बहुत बढ़िया लगुच तो चा सहित टे स्नाक्स मानने बिस्कुट टिके खाईदेली एमती ही थिला मोर सका संध्या जी मोर रुटीन आपण मन को जब भिडियो भल लगे तो प्लीज सब्सक्राइब करदे लाइक करदे रोचे धन्यवाद बाय।